ਜੜ ਛਡਾਉਣ ਵਾਲਾ ତମେ ବସି ଯା, ବର୍ତ୍ତମାନ ବସ, ବସି ଯା। ସର୍ବପାପ ହରରେ ଶ୍ରୀବିଷ୍ଟ ନମଃ ଶ୍ରୀବିଷ୍ଟ ନମଃ ଶ୍ରୀବିଷ୍ଟ ଶ୍ରୀବିଷ୍ଟ ବଟୁ ମୃତ୍ୟୁ ସୂଚନ ହବଟୁ ଭାବନ ଦେବତା ବଟୁ ଗ୍ରହଣ ଦେଶ ବିନିଯୋଗ ହାତ ନମସ୍କାର କର ଅତଶି କୁଶ ଶ୍ୟାମ ପର୍ବାକ୍ଷ କଦମ ମାଲ୍ୟ କୃଷ୍ଣ ଧାଇ ସୁନାସ୍ତି ହେତୁ ଗତି ଓଂ ସର୍ବ ମଙ୍ଗଲ ମାଙ୍ଗଲ୍ୟ ମହନ ବର୍ଦ୍ଧନ ସୁ ନାରାୟଣ ନମସ୍କୃତ ସର୍ବ କର୍ମାଣି ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନଂ ମଙ୍ଗଳଂ କୋଟରିକାଖ୍ୟ ମଙ୍ଗଳଂ ଗରୁଡଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତି ସାଧୁ ନେତାଂ ସର୍ବକାର୍ଯ୍ୟ ସୁ ମାଧବ ନମଃ ଓଂ ଶ୍ରୀବିଷ୍ଣ ନମଃ ଶ୍ରୀବିଷ୍ଣ ନମଃ ପବିତ୍ର ପବିତ୍ର ଭାଷାଙ୍କ ସ୍ମୃତି ବିବାଦ ସ୍ମୃତି ପ୍ରତି ସହ ଅଭ୍ୟନ୍ତର ପ୍ରତି ପାପ ହୁଁ ପାପ ନମଃ ବାପା ଭାରତ ସର୍ବ ଭାରତ ହେଇ ରେ ଆଉ କେଇଟା ବାଗୁରି ଗଲେ ଗଲେ ତମେ ଜାଣିବ ତୋର ମନ ରଖିବନି ଏଗୁଡା ସବୁ ଯୁବା ସୁବାସା ଭୋଜଦାନ ଏତେ ତ ଭୋଜଦାନ ଦକ୍ଷିଣା ମାନେ ସମ୍ପତ୍ତି କିଛି ରଖିଛ ଅଣ୍ଟାରେ ପରେ ସନ୍ଧ୍ୟା ଏମିତି ଓଲଟେଇଛି ବଡ ଭାଇ ଦେଖ ବୁଲେ କି ଦେଖ ମୋଡ଼ିକି କେମିତି କଣ ଭୁଲ ଥିଲା ଜେମା
ए भगवान मुडा माने माती नष्ट होय गेलै ठाकुर सासु सुगनी देबी हां ला सासु गेडी हां सुगनी देबो ठाकुर सासु गेडी हां तपाईं गेडी तपाईं गेडी तपाईं गेडी দুই কোনি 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 পা কোনি হ্যাঁ তারপর জানি বাকি পুরো পুছি পাচি নিও তারপরে আসবে ভালই সফা কর সেই তুমি খাইব দিয়া হব সেই খাইব পিঠাটা তুমি ধরবি সেটি পটা ধরবি ফ্যান বন্ধ করো ফ্যান বন্ধ করো নমস্কার বাবু সেটা সব একাত্রে পাঁচ ইঞ্চি কি পাঁচ দিবে এই কাম বললা তারপরে নয়া বস্ত্র দিয়ে দিবে নমস্কার বাবু সবিতা পুনাতো পবিত্র আরে নাটা কোটি কিছু ইয়ে হুয়ে নি কালো দিয়া যায় রাধিকা রাধিকা কুকি দিয়ে কুকি জলদি জলদি করো আমি সেটা খাইব কেন সার দিলা পিটু না লেখো হাত ধরে হেলা
ହାଣ୍ଡି କାଇଁ ଝୁନି ନାନୀ ଝୁନି ନାନୀ ଝୁନି କୋଡ଼ି ଲେଖ ଲିପି ଭାଉଜ ଲିପ୍ସା ରାଣୀ ଫୁଲେଇ ରାଣୀ କିଛି ତ ଭାଗ ନାହିଁ ତୁ ଅନୁ କିଛି ନାହିଁ ବସ ବସ ଆରେ ଖୋଲିକି ତାଙ୍କ ନାଁରେ ଲେଖ ସେଥିରେ ପଟେଇ ଭାଉଜ ସବୁ କୋଉଠି କଣ ତମେ ତମର ଲେଖିବ ତମ ଭାଷାରେ ମୁଁ ମୋ ଭାଷାରେ ତମ ଭାଷାରେ ଭାଉଜ ହେଲେ କୁନି ଭାଉଜ ସନ୍ତୋଷ ଲେଖିବା ତତେ ଭାଉଜ ମିଳିବନି ନିଶ୍ଚନ୍ଦ କହିଲି ମା କଣ ଠିଆ ଠିଆ ହେଲା ମୁଦି ଖୋଳ କାଇଁ ମୁଦି ବୋଉ ଦେଲା ମୁଦି ନିଜ ବୋଉ
ଯଦି ଦି ଜଣ ମିଶିକି ହୁଅନ୍ତି ତୁ କ ଆଗେ ହେଇକି ଯାଉଛୁ ବାହାର କର ବାହାର କର ନୋଟ ବାହାର କର ଖାଲି ଯା କଣ ଦେ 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 ନା ରେକର୍ଡ ହଉଛି ଏଇ ଦେଲାଲି ଦେଖ ଦିଅ ଦିଅ ପଇସା ଦିଅ ନମସ୍କାର ହଉଛି ଦେଖ ଖୁସିରେ ପାଞ୍ଚ ଟଙ୍କାଟେ ଦେଇଥିଲ ମୁଁ ଦେଖ ମୋ ଗୋଡ ବି ଫାଙ୍କା ଅଛି ଦେଖ ଚିନୁ କହିଲାନି ଚେନାମ୍ମା କହିଛି ତ କେତେ କହିଛ ମାନେ ଆଜି ନମସ୍କାର ଆଇଲା ପାଇଲା ବର ପୁଲା ଅଲ୍ ସେଟ୍ ବୋଧେ ଷ୍ଟେଜ୍କୁ ଯିବ ପୁରା କି ଘସ ଆଉ ୱେଟ୍ କ'ଣ ପାଇଁ କ୍ୟାମେରା ବାଲା ଆସିବ ତାପରେ ଯିବ ଆଉ ହଁ ସ୍ଲୋଲି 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 କୋର୍ଟ ଯାଅ ଛୋଟ ଯାଅ ଛୋଟ ଯାଅ ଇଆଡ଼େ ସେଟା ନା ନା ତମେ ବସିଯା ଏବେ ବର୍ତ୍ତମାନ ବସ ବସିଯା ଖାଇବ।
ଯୋଉ ଦେଇଥିଲି ହୁଁ ଦେଖ।